ଇଏ ସଞ୍ଜୟ ସିଂ ଖାଇସାରିଲାଣି, ଇଡ଼ିକୋସ ସିଏମ୍ଡି ଖାଇସାରିଲାଣି 10,000 କୋଟି। ମୁଁ ସିବିଆଇଙ୍କ ଡିମାଣ୍ଡ କରିଛି ଆମ ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳ, ଚନ୍ଦ୍ରଶେଖରପୁର ଧରି ଦାରୁଟଙ୍କ ଚନ୍ଦ୍ରକା ଅନ୍ଧାରୁଆ ଧରି ବରୁଣାଇ ଜମି ବିକ୍ରି କରିସାରିଲାଣି। ସେ ନାମଗଡ଼ା କାମ କେବଳ ନାମଗଡ଼ା କାମଗଡ଼ା ଖୋଳ କରି ଖାଇ ଯାଉଛନ୍ତି ଏ ଅଣ ଓଡ଼ିଆ ଅଫିସର ମାନେ। ନାଇଁ ଅଣ ଓଡ଼ିଆ ଅଫିସର କ'ଣ ଭଲ ଅଫିସର ନା, ଯେଉଁ ଗୋଟେ ସିଟି ସେକ୍ରେଟେରୀ ସିଂ ଅଛି ବଢ଼ିଆ ଲୋକ, ଗୋଟେ ଆମର ଅଛି ଆମର ୱାର୍ଡ଼ ସେକ୍ରେଟେରୀ ଅଛି ବଢ଼ିଆ ଲୋକ, ଆମର ଇଏ ଅର୍ବାନ ସେକ୍ରେଟେରୀ ଅଛି ଭଲ ଲୋକ, ଭଲ ଲୋକ ବି ଅଛନ୍ତି କିନ୍ତୁ ଡକାୟତ କ'ଣ ଡକାୟତ କ'ଣ ଡକାୟତ ସିଏମ୍ଡି ହିଡ଼କୋ ହାରାହାରି 13,000 ଏକର ଜମି ସେ ବିକ୍ରି କରିସାରିଲାଣି। ସେଭଳି ସ୍କିଲ୍ ଡେଭଲପମେଣ୍ଟ ସଚିବ ସେ ଏପରେ ସ୍କିଲ୍ ଏଇଥିରୁ ଆପଣ ବିଚାର କରୁଥିବେ ଆଉ ଓଡ଼ିଶା ଲୋକଙ୍କୁ ବୋକା କରିକିରି ତଳକୁ ନେଇଗଲେ ନବୀନ ବାବୁ ଜାଣିପାରୁନାହାନ୍ତି, ଖାଲି 5G ଉପରେ ନଜର ରଖିଛନ୍ତି। 5G କାମ କରୁଛି କିନ୍ତୁ ଏକା ବଡ଼ା କରୁ, ଏ ବେକାର ଯୁବକମାନେ ନିଯୁକ୍ତି ପାଆନ୍ତୁ, ଯୁବକ ଯୁବତୀମାନେ କିଛି ନାହିଁ। ତେଣୁ ଆମେ ସମସ୍ତେ ବର୍ମାନ ୟା ପରେ ଆମେ ଗୋଟେ ବଡ଼ ଆନ୍ଦୋଳନ ଡାକରା ଦେଉଛେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ।